ବର୍ଷ ସାରା ରାଜ କରିବେ ଏହି ଚାରୋଟି ରାଶିର ଲୋକମାନେ। ଜ୍ୟୋତିଷ ଶାସ୍ତ୍ରରେ ଦେବତାମାନଙ୍କର ଗୁରୁ ଭାବରେ ବିବେଚିତ ବୃହସ୍ପତିଙ୍କୁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଭାବରେ ବିବେଚନା କରାଯାଏ। ବୃହସ୍ପତିଙ୍କୁ ଜ୍ଞାନ, ବୁଦ୍ଧି, ଶିକ୍ଷା, ଭାଗ୍ୟ, ସନ୍ତାନ ସନ୍ତତି ଏବଂ ବୈବାହିକ ସୁଖର ପ୍ରତୀକ ଭାବରେ ବିବେଚନା କରାଯାଏ। ବୃହସ୍ପତିଙ୍କ ଭ୍ରମଣ ସମସ୍ତ ରାଶିର ବ୍ୟକ୍ତିମାନଙ୍କୁ ପ୍ରଭାବିତ କରେ। ଏହି ମାସର 11 ତାରିଖରେ ଗୁରୁ ବୃହସ୍ପତି ମାର୍ଗୀ ହୋଇଛନ୍ତି। ଏବେ ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଗତିରେ ରହିବ। ଏହା ସୂଚିତ କରେ ଯେ ବୃହସ୍ପତିଙ୍କ ଗତି ପ୍ରାୟ 9 ମାସ ପାଇଁ ସିଧାସଳଖ ରହିବ। ବୃଷ ରାଶି ପୁନର୍ବାସୁ ନକ୍ଷତ୍ରରେ ବୃହସ୍ପତିଙ୍କ ସିଧାସଳଖ ବର୍ତ୍ତନ ବୃଷ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇପାରେ। ଏହି ସମୟ ମଧ୍ୟରେ ଆପଣ ଏକ ଅନୁକୂଳ ଚୁକ୍ତି କିମ୍ବା ସୁଯୋଗ ପାଇପାରନ୍ତି। ଆପଣ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ପାଇପାରିବେ। ଏହା ବ୍ୟତୀତ ଏହା ଏକ ନୂତନ ଘର କିଣିବା କିମ୍ବା ଜମି ଅଧିଗ୍ରହଣ କରିବା ପାଇଁ ଏକ ଉତ୍ତମ ସମୟ। କର୍କଟ ରାଶି ବୃହସ୍ପତିଙ୍କ ସିଧାସଳଖ ଗତି ପୁନଃ ଆରମ୍ଭ କରିବ। କର୍କଟ ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ପ୍ରମାଣିତ ହୋଇପାରେ। ଆପଣଙ୍କ ପ୍ରୟାସର ଗତି ତ୍ୱରାନ୍ୱିତ ହେବାର ସମ୍ଭାବନା ଅଛି। ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ନିବେଶ କରିଥିବା କଠିନ ପରିଶ୍ରମ ପାଇଁ ଉତ୍କୃଷ୍ଟ ପୁରସ୍କାର ପାଇପାରିବେ। ଯେକୌଣସି ସ୍ଥଗିତ କିମ୍ବା ଅଟକି ରହିଥିବା କାର୍ଯ୍ୟ ସମାପ୍ତି ହେବାର ସମ୍ଭାବନା ଅଛି। ଧନୁ ରାଶି ବୃହସ୍ପତିଙ୍କ ସିଧାସଳଖ ଚଳନ ଧନୁ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହି ସମୟ କାର୍ଯ୍ୟରତ ବୃତ୍ତିଗତମାନଙ୍କ ପାଇଁ ବିଶେଷ ଅନୁକୂଳ ହେବ ବୋଲି ଆଶା କରାଯାଇଛି। ବିଦ୍ୟମାନ ସମସ୍ୟା କିମ୍ବା ପ୍ରତିବନ୍ଧକ ଦୂର ହୋଇପାରେ ଏବଂ କ୍ୟାରିୟର ଉନ୍ନତି ପାଇଁ ନୂତନ ରାସ୍ତା ଖୋଲିବାରେ ଆପଣଙ୍କୁ ଆପଣଙ୍କ ବରିଷ୍ଠ ବ୍ୟକ୍ତିମାନଙ୍କ ଠାରୁ ସମର୍ଥନ ଏବଂ ସହଯୋଗ ମିଳିବାର ସମ୍ଭାବନା ମଧ୍ୟ ଅଛି।